नमस्कार श्रोता बंधु आसंतु शुणिबा आजिर कहानी हॉस्टेल रूम नंबर 5 रचना और उपस्थापना संघमित्रा पट्टनायक। यह एक सत्य घटना उपरे आधारित किंतु ए घटना मो सह नुहे मो भौणी सह घटितिला। तेबे आसंतु विस्तारित भावे घटनाटी को जानिबा। 2017 मसीहा डिसेम्बर मासर कथा। सेबे मो भौणी घरठू बाहर रही पीजी करुथाए। एते बड़ विश्वविद्यालय पढ़िबार सुजोग मिलिथिबारु बेस खुशी थाए। हेले प्रथम वर्ष ताकू कोनोसे अलग रूम मिली नथिला। तेणु से डर्मी रे रहउथिला। डर्मी जोटी अनेक पिला मिसी गोटे हॉल रे रुहंती। ताकू टिके असुविधा होउथिला पढ़ापढ़ी रे। तेणु से अलग रूम पई अप्लाई करिथिला। हेले रूम मिलिबारे डेरी हेला। तथापि जा हो अलग एक रूम मिलीगला ताकू। रूम को शिफ्ट करिगला घरे भी खुशी अलग रूम मिलीगला बोली। प्रथमे प्रथमे तो किछि भी असुविधा नथिला। हेले धीरे धीरे ता रूम रो ता जिंस सब आपे आपे हजिबा को लागिला। से घरे भी जणाए हेले घरे कहंती कि सांग पिला आसी नै जाउथिबे। किंतु से कहे मु तो एका रहूची मो रूममेट भी केही नाही तेबे नौची किए। विशेष करी मो चूड़ी और मो टिकिली। एमिति किछि दिन बीती जाए तापरे आसे वेलकम बेल। सीनियर माने जूनियर मान को वेलकम करिवे नाच गीत हेबो एमिति आहुरी बहुत किछि। ता सह ड्रेस कोड भी स्थिर होई थाए। नाली रंगर चूड़ीदार आउ पूरा ओडियाणी बेस हबा पाई। तेणु मो भौणी भी सेई अनुसार रेडी होथाए। ठीक एतिकी बेले करेंट पळेला। ओहो ए करेंट को भी एबे जिबार थिला। धे मो मेकअप टा अधारे अछि। एबे गरम रे भी छाड़ी जिवो। छे हो जाए सांग मान को रूम को। ଏହା କହି ସେ ନିଜ କବାଟ ଖୋଲିବାକୁ ଗଲାବେଳେ ତାକୁ ଲାଗିଲା ଯେମିତି କେହି ଜଣେ ତା ଓଢ଼ଣୀକୁ ଭିଡ଼ି ଅଟକାଉଛି। ସେ ଟିକେ ଡରିଗଲା। ଆଉ ଏତିକି ବେଳେ କରେଣ୍ଟ ବି ଆସିଗଲା। ଆରେ ଏ କ'ଣ ମୋ ଚୁଡ଼ି ସବୁ କୁଆଡ଼େ ଗଲା? ଓହୋ କ'ଣ ଯେ ମୁଁ ଟିକିଲି ବି ନାହିଁ ଆଜି ପୁଣି ୱେଲକମ୍। ସିନିୟର ମାନେ ମୋତେ ଯଦି ଗାଳି କରନ୍ତି ହଉ ଛାଡ଼ ଯାହା ହେବ ଦେଖାଯିବ। ଏହା କହି ବାହାରିଗଲା ରୁମ୍ରୁ। ଆଉ ରୁମ୍ ତାଲା ପକାଇଲା ବେଳେ ବି ତାକୁ ଲାଗିଲା ଯେମିତି କେହି କାନ୍ଦୁଛି। କିନ୍ତୁ ପାର୍ଟିକୁ ଯିବାରୁ ଡେରି ହେଉଥିବାରୁ ସେ ତରତରରେ ପଳେଇ ଆସିଲା। ହଷ୍ଟେଲ ୱେଲକମ୍ ପାର୍ଟି ସରିଲା ବେଳକୁ ପ୍ରାୟ ରାତି 2ଟା। ତାକୁ ପ୍ରବଳ ହାଲିଆ ଲାଗିଲାଣି। ଆଉ ଡ୍ରେସ୍ ନ ବଦଳି ସେମିତି ଶୋଇପଡ଼ିଲା। ହଠାତ୍ କାହା କାନ୍ଦରେ ତା ନିଦ ଭାଙ୍ଗିଗଲା। ଆଉ ଆଖି ଖୋଲି ଯାହା ଦେଖିଲା ସେ କଥା ସେ ମୋତେ ଯେବେ କହୁଥିଲା ସେବେ ବି ସେ ହିରି ଉଠୁଥିଲା। ସେ ଦେଖିଲା କେହି ଜଣେ ନାଲି ଚୁଡ଼ିଦାର ପିନ୍ଧି ଚୁଡ଼ି ପିନ୍ଧି ବିନ୍ଦି ଲଗେଇ ତା ଆଗରେ ଛିଡ଼ା ହୋଇ ତାକୁ ଅନେଇଛି। କ'ଣ କରିବ କିଛି ଭାବି ପାରୁନଥାଏ। ପାଖରେ ଜଗନ୍ନାଥଙ୍କ ଛଡ଼ା ଫୁଲ ଥିଲା। ତାକୁ ଧରି ଜଗନ୍ନାଥଙ୍କୁ ସ୍ମରଣ କଲା। କିନ୍ତୁ କିଛି ସମୟ ମଧ୍ୟରେ ସେ ଭୟରେ ବେହୋସ ହେଇଗଲା। ଆଉ ହୋସ୍ ଆସିଲା ବେଳକୁ ସେ ବଡ଼ ମେଡ଼ିକାଲରେ। ସେ କେମିତି ଏଠିକୁ ଆସିଲା ପଚାରିଲାରୁ ତା ସାଙ୍ଗ କହିଲେ ସକାଳୁ ଦେଖିଲି ତ ରୁମ୍ ଖୋଲା ଅଛି। ଆଉ ଭିତରେ ଯାଇ ଦେଖେ ତୁ ଖଟ ତଳେ ପଡ଼ିଛୁ। ତେଣୁ ଆମେ ତତେ ମେଡ଼ିକାଲ ନେଇ ଆସିଲୁ। ଆଉ ତତେ ଏବେ ଜ୍ୱର ତୁ ବି ଏଇଠି 2 ଦିନ ରହିବୁ ଡାକ୍ତର କହିଛନ୍ତି। ଆଉ ସେଇ ରାତି ପରଠୁ ଜ୍ୱର ଝାଡ଼ା ବାନ୍ତି ପ୍ରାୟ ଲାଗି ରହିଲା। 2-3 ଦିନରେ ପୁରା ଝଡ଼ିଗଲା। ଘର ଲୋକ ଯାଇ ତାକୁ ଘରକୁ ବି ନେଇ ଆସିଲେ। କିନ୍ତୁ ପ୍ରାୟ ମାସେ ଲାଗିଲା ତା ଦେହ ପୁରାପୁରି ଠିକ୍ ହେବାକୁ। ଆଉ ସେ ରୁମ୍ ବଦଳେଇ ଆଉ 2 ଜଣ ଝିଅଙ୍କ ସହ ରହିଲା। ଭୂତ ପ୍ରେତରେ ଭରସା କରୁନଥିବା ଝିଅର ଏମିତି ହବାଟା ଆମକୁ ବ୍ୟଥିତ କରିଥିଲା। ତେବେ ଘଟିଥିବା ଘଟଣା ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ ତାହା ମୁଁ ଜାଣିନି। କିନ୍ତୁ ମୋ ଭଉଣୀର ଏମିତି ଅବସ୍ଥା ଦେଖି ମୁଁ ପୁରା କାବା ହେଇଯାଇଥିଲି। ଆଉ ଯାହା ଶୁଣା କଥାରୁ ଜାଣିଲୁ କି ସେ ଘରେ ଗୋଟେ ଝିଅର କୌଣସି କାରଣ ପାଇଁ ଆତ୍ମହତ୍ୟା କରିଥିଲା। ଆଉ ତାକୁ ସଜବାଜ ହେବାକୁ ଭାରି ପସନ୍ଦ। ବିଶେଷ କରି ନାଲି ରଙ୍ଗ ଆଉ କଳା ବିନ୍ଦି। ଆଉ ସେଦିନ ମୋ ଭଉଣୀ ସେସବୁ ପିନ୍ଧିଥିଲା। ତେଣୁ ବୋଧ ହୁଏ ସେ ଆସିଥିଲା ତା ମନର କଥାକୁ କହିବା ପାଇଁ। ତେବେ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି ନମସ୍କାର ଜୟ ଜଗନ୍ନାଥ।